ଜୀବନରେ ଆମେ ବହୁ ସମୟ ଏମିତି ପରିସ୍ଥିତି ପଡ଼ିଯାଇ ଯାଏ, ଯେଉଁଠାରେ ଚାରିଦିଗ ବିପଦ ଆମକୁ ଘେରି ରହିଥାଏ। ସେହି ସମୟରେ ଲାଗେ ଯେ ସବୁକିଛି ସରିଗଲା। କିନ୍ତୁ ଆପଣମାନେ ଜାଣିଛନ୍ତି କି ସେହି ସମୟଟା ଆସିଥାଏ କିଛି ନୂତନ ଆରମ୍ଭ ପାଇଁ। ଅନେକ ଲୋକ ସେହି ସମୟରେ ହାର ମାନି ଯାଆନ୍ତି, କିନ୍ତୁ କେତେକ ଲୋକ ତାଙ୍କ ଲକ୍ଷ୍ୟ ଛାଡ଼ନ୍ତିନି, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥାନ୍ତି। ଏକ ସୁନ୍ଦର କାହାଣୀରୁ ଆମେ ଜାଣିବା। ଏକ ଦିନ ଜଙ୍ଗଲରେ ଗୋଟିଏ ହରିଣ ପାଣି ପିଇବା ପାଇଁ ବହୁତ ବ୍ୟାକୁଳ ହେଉଥାଏ। ଖରା ଦିନର ସମୟ, ପାଣି କେଉଁଠି ଦେଖାଯାଉନଥାଏ। ଏଭଳିଆ ଖୋଜି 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 ଯାଇ ଗୋଟେ ଗଛ ମୂଳରେ ଶୋଇଥାଏ। ସେହି ସମୟରେ ପାଣିର ଆବାଜ ଶୁଭିବାକୁ ପାଇଲା। ସେଇଠୁ ଦୌଡ଼ିକି ଗଲା, ଯାଇକି ଦେଖିଲା ଗୋଟେ ନଦୀଟେ ବୋହି ଯାଉଛି। ସେହି ନଦୀରେ ପାଣି ପିଇବା ପାଇଁ ଯେତେବେଳେ ମୁହଁ ବୁଡ଼େଇଛି, ଦେଖିଲା ବାଁ ପଟରୁ ତାର ଜଣେ ଶିକାରୀ ତାକୁ ତୀର ଜୁଖିଛି ମାରିବା ପାଇଁ। ସେ ତାହା ଦେଖି ଭୟଭୀତ ହେଇ ଉଠିଲା। ତାପରେ ଡାହାଣ ସାଇଡ଼କୁ ଅନେଇଲା, ଗୋଟେ ସିଂହ ଅନେଇଛି ତାକୁ ଖାଇବା ପାଇଁ। ସେ ହରିଣଟି ଭାବିଲା, ମରିବା ପୂର୍ବରୁ ଥରେ ପାଣି ପିଇଦେବା ଉଚିତ, କାରଣ ଜୀବନର ଯାହା ମୁଁ ଏତେ ସମୟ ଧରି ଖୋଜିଥିନି, ସେହି କାମକୁ ଆଗେ କରିଦେବା ଉଚିତ। ସେଥିପାଇଁ ସିଏ ଯେତେବେଳେ ପାଣି ପିଇବାକୁ ଆରମ୍ଭ କଲା, ଆକାଶରେ କଳା ମେଘ ଘୋଟି ଆସିଲା ଆଉ ବର୍ଷା ଜୋର ହେବା ଦ୍ୱାରା ଶିକାରୀର ତୀରଟି ରାସ୍ତାଚ୍ୟୁତ ହେଇ ଯାଇ ସିଂହଟି ବାଜିଲା ଆଉ ସିଂହ ତୁରନ୍ତ ଆସି ଶିକାରୀ ଉପରେ ଆକ୍ରମଣ କଲା। ଯେତେବେଳେ ହରିଣଟି ମୁଣ୍ଡ ଟେକି ଦେଖିଲା, ସେ ଦୁଇ ଜଣ କେହି ନାହାନ୍ତି। ଯେତେ କଷ୍ଟ ଆସୁ, ଯେତେ ସଂଘର୍ଷ ଆସୁ, ଧୈର୍ଯ୍ୟ ଧରି ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିବା, କେବେ ବି ନିଜକୁ ହାର ମାନିବା ନାହିଁ।